ଲୋକମାନଙ୍କର କାମ ହେଲା କହିବା। ଲୋକମାନଙ୍କର କାମ ହେଲା କହିବା। ଯେତେବେଳେ କି ତୁମେ ଭଲ କର୍ମ କର କିମ୍ବା ଖରାପ, ଯଦି ତୁମେ ଭଲ ଡ୍ରେସ୍ ପିନ୍ଧିବ ଲୋକମାନେ କହିବେ ଦେଖେଇ ହେଉଛି। ଯଦି ତୁମେ ସାଧାରଣ ଡ୍ରେସ୍ ପିନ୍ଧିବ ଲୋକମାନେ କହିବେ ଗରିବଟା। ସବୁଦିନ ତୁମେ ଯଦି ଯୋଗାସନ କରିବ ଆଉ ଜିମ୍ ଯିବ ଲୋକମାନେ କହିବେ ଯୋଗାସନ କଲେ ଜିମ୍ କଲେ କିଛି ଲାଭ ନାହିଁ, ଟଙ୍କା ରୋଜଗାର କର ଟଙ୍କା। ଯଦି ତୁମେ ଟଙ୍କା ରୋଜଗାର କରିବ ଲୋକମାନେ କହିବେ ଟଙ୍କା ରଖି ଲାଭ କ'ଣ, ନିଜ ଦେହର ଯତ୍ନ ନିଏ। ଯଦି ଦେହ ଖରାପ ହେଇଗଲା, ଯଦି ତୁମେ ଅନ୍ୟକୁ ସାହାଯ୍ୟ କରିବ ଲୋକମାନେ କହିବେ ଟଙ୍କା ଅଛି ତ ଦେଖେଇ ହେଉଛି। ଯଦି ତୁମେ ସାହାଯ୍ୟ ନ କରିବ ଲୋକମାନେ କହିବେ କଞ୍ଜୁସଟା, ଦୟା ନାହିଁ ଆ ମନରେ। ଜୀବନରେ ଯଦି ସଫଳ ହେଇଯାଅ ଲୋକମାନେ କହିବେ ତୋ ଭାଗ୍ୟ ଭଲ ଥିଲା ସେଥିପାଇଁ ସଫଳ ହେଇଗଲୁ। ଯଦି ଅସଫଳ ହେଇଯାଅ ଲୋକମାନେ କହିବେ ଆମେ ଜାଣିଥିଲୁ ତୁ କରିପାରିବୁନି। ତେଣୁ ଲୋକଙ୍କ କଥା ଶୁଣ ନାହିଁ, ଯାହା ମନ କହୁଛି ସେୟା କର, କାରଣ ଲୋକମାନେ ଏଠି ଋତୁ ପରି ବଦଳି ଯାଆନ୍ତି।